ঘুরে এসো ভাই নিয়ে এসো খুশি খবর শ্বশুর ভারত শ্বশুর ভারত ও শ্বশুর ভারত କାହିଁଟା ଅଜାଣ ଭଳିଆ ହଉଛୁ ବୋଲି ଡାକୁଥିଲୁ ନା ଘଡ଼ଘଡ଼ି ପକଉଥିଲୁ ତୁ ଜାଣିପାରୁନୁ ଏଇଟା ଗୋଟେ ଭଦ୍ର ଲୋକର ଘର ଗୋଟେ ଅଭଦ୍ର ଭଳିଆ କ'ଣ ହଉଛୁ ତୁ ପରା ଘର ଛାଡ଼ି ଚାଲି ଯାଇଥିଲୁ କହିଲେ ଘରକୁ ଆସିଲେ ବାରଟା ବାପର ପୁଅ ହବୁ ସତରେ କହିଲେ ତୋର ବାରଟା ବାପ শ্বশুর ভারত পরিস্থিতি সেমতি ହେଇଛି ବୋଲି ତମ ବିପଦରେ ତ ଧାଇ ଧାଇ ଆସି ଏଠି ପହଞ୍ଚିଛି କ'ଣ ହେଇଛି ଶୁଣିଲେ ପାଦ ତଳୁ ମାଟି ଖସିଯିବ ତମ ସାନ ପୁଅ ରୁଦ୍ରର ବାହାଘର ସରିଯାଇଛି What? Rudra bahai sarichi? ହଁ Impossible. Quite impossible. Rudra kebe भी एमिति भूल करि परिबेनी ए परिवार को न जानी से केबे भी bahai परिबेनी केबे हुआ ବାହା ହେଇପାରିବେନି ନୁହଁ ସେ ଅଲରେଡି ବାହା ହେଇସାରିଛନ୍ତି ସେ ଅନ୍ୟ କାହାକୁ ବାହା ହେଇନାହାନ୍ତି ମ ବାହା ହେଇଛନ୍ତି ତମ ସାନ ଭଉଣୀ ରାଣୀକି ମିଠା ଦେବେ ଆଉ ବଢିଆ ମିଠା ମାଇଲ କାହିଁକି ନା ମୁଁ କଥା ମାଇଲ କାହିଁକି ମୁଁ ତ ସତ କଥା କହିଲି ମତେ ନାଦିବ କାହିଁକି कोउटा सत ଏଇଟା अबे कोउटा सत मो दियो रुद्र पुरे bahai से हम स्त्री रानी की रानी हम रुद्र को स्त्री हवा पक्ष कथा रुद्र को चाकरी हम जोग्यता रानी रा नाही ଆରେ ପତ୍ନୀ ବୁଢ଼ୀ କ'ଣ ସୁଚା କରୁଛ ରୁଦ୍ର ଭାଇଙ୍କ ବାହାଘର ସରିଯାଇଛି ରାହୁଲ ଭାଇ ସେ ଆଉ କାହାକୁ ବାହା ହେଇନାହାନ୍ତି ମ ବାହା ହେଇଛନ୍ତି ତମ ଦେଢ଼ ଶାଶୁ ରାଣୀକି କହିଲ ରାହୁଲ ଭାଇ ଆରେ ଏବେ ତ ଜମିଲା ତମେ ଦି ଭାଇ ଏରା ଦି ସରୁ ଆଉ ସାମୁଦ୍ର ମୁଣ୍ଡରେ দিয়ে ଆଗରୁ ତ ଶଳା ମାତ୍ର ମାତ୍ର ଏବେ ତ ପୁଣି ଶଳା ମାଇଲେଣି ଆଉ ବାକି ରହି ତ ଜଣିଆ ଆସ ଶ୍ୱଶୁର ଭାର ମାର ମତେ ଆସ ମାର ମତେ ଶ୍ୱଶୁର ଭାର ମାର ମତେ ଇଏ କ'ଣ ପୁଅ ବାହାଘର କଥା ଶୁଣି ଏମିତି କ'ଣ ମୂର୍ତ୍ତି ପାଲଟି ଗଲନି बापा तुम एमती चुपचाप छिड़ा हिच एमिति परिस्थिति रे कोन करथिबो तुम किछि कहू न काहेकि କ'ଣ ଆଉ କହିବି ରୁଦ୍ର ଉପରେ ମୋର କେତେ ଭରସା ଥିଲା କେତେ ବିଶ୍ୱାସ ଥିଲା ସେ ଏମିତି କାମ କରିବ ଓହୋ ସେ ଯାହା କରିଛି କରି ସେ କଥା ଛାଡ଼ ଶ୍ୱଶୁର ଭାଇ ଆଉ ଡେରି କରନି ପୁଅ ବୋହୂକୁ ଆସିବା ଟାଇମ୍ ହେଇଗଲାଣି ଯାଅ ବଲା ବଲା ଧାଡ଼ି ଆଣି ତାକୁ ବଲା ବଲା କରି ନବାରେ ବସ ବନ୍ଦାପନା ହେଇପାରିବ ନାହିଁ ରୁଦ୍ର ଯୋଉ ଝିଅକୁ ବାହା ହେଇଛି ମୁଁ ତାକୁ ଚିହ୍ନେ ନା କି ଜାଣେ ନା ସେ ଝିଅର ପାଦରେ ଚଟାଣ ଉପରେ ପଡ଼ିବା ଆଗରୁ ମୁଁ ଗେଟ୍ରେ ତାଲା ପକାଇଦେବି ଆଉ ତାଲା ପଡ଼ିବ କେତେବେଳେ ରୁଦ୍ର ଭାଇର ଗାଡ଼ି ତ ଗେଟ୍ ଦେଇ ଘର ଭିତରକୁ ଆସିଗଲାଣି हासु मु किंतु से दी जण को ए घरे पुरे देबिनी ମୁଁ ଆଉ ଛାଡ଼ିବି କି ମୁଁ ଆଉ ଛାଡ଼ିବି କି ଶୁଣ ଆମେ ଗୋଟେ ପ୍ଲାନ୍ କରିବା ତମେ ଆଉ ମୁଁ ଆଉ ଭାଉଜ